ହାଏ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ଜିଓ ୟୁଜ୍ କରୁଥିବେ ଆଉ ଜିଓରେ ମଧ୍ୟ ସଙ୍ଗସ୍ ବି ଲଗାଇଥିବେ, ଯିଏ ଫୋନ୍ କରିବ ସେ ଶୁଣିବେ। ଜିଓ ହେଲୋ ଟୋନ୍ ଯାହା କହିଥାନ୍ତି, ଏମିତିକି କଲର୍ ଟୋନ୍ ବି କହିଥାନ୍ତି। ତ ସେମିତି ବି ଯଦି ଆପଣ ସେ ଜିଓ ଟୋନ୍ ଲଗାଇବାକୁ ଚାହୁଁଛନ୍ତି, ନିଜ ନାମ ଅନୁସାରେ ମାନେ ଆପଣଙ୍କୁ ଯିଏ ଫୋନ୍ କରିବ ତାଙ୍କୁ ଆପଣଙ୍କ ନାମ ଶୁଣାଇଦେବ। ତ ସେସବୁ କରିବା ପାଇଁ ଫଟାଫଟ ଆପଣ ନିଜ ମେସେଜ୍ ବକ୍ସକୁ ଆସନ୍ତୁ, ଏଇଠି ଗୋଟେ ନୂଆ ମେସେଜ୍ ଲେଖନ୍ତୁ। ଠିକ୍ ଅଛି, ନୂଆ ମେସେଜ୍ ଲେଖିବେ, କ'ଣ ଲେଖିବେ? ପ୍ରଥମତଃ ମୁଁ କହିବି ଆପଣ ପଠାଇଦେବେ କାହାକୁ, ନା 56789। ଆପଣ ଏଇ ନମ୍ବରକୁ ଉପରେ ଦେଖିପାରୁଥିବେ, 56789 ଏଇ ନମ୍ବରକୁ ପଠାଇବାର ଅଛି। ତେବେ ଲେଖିବେ କ'ଣ, ଲେଖିବେ କ'ଣ ନା ଆଲବମ୍ ନେମ୍ ଟୁନ୍ସ। ଦେଖନ୍ତୁ କୋହଳରେ ଆଲ, ତ ଦେଖନ୍ତୁ କୋହଳରେ ମୁଁ ଲେଖିଦେଲି ଆଲବମ୍ ନେମ୍ ଟୁନ୍ସ। ଲେଖିକି ଆପଣ କ'ଣ କରିବେ, ମେସେଜ୍ଟିକୁ ପଠାଇଦେବେ। ତ ଯେପରି ମେସେଜ୍ ପଠାଇବେ ଦେଖିବେ ଆପଣଙ୍କ ସାମ୍ନାରେ, ଦେଖନ୍ତୁ କୋହଳର ଫଟାଫଟ ମଧ୍ୟ ରିପ୍ଲାଏ ବି ବହୁତ ଜଲ୍ଦି ଆସୁଛି। ଦେଖନ୍ତୁ କୋହଳରେ ଆସିଗଲା ଅଭିଷେକ, ଅଜୟ, ଅଲ୍ପେଶ, ଅମିତ, ଅନିଲ, ଅଙ୍କିତ, ତ ଏମିତି ପଳେଇ ଆସିଲା। ଯଦି ଆପଣଙ୍କ ଆଉ କିଛି ନାଁ ଚାହୁଁଛନ୍ତି ତେବେ କ'ଣ କରିବେ, ତଳେ ଲେଖନ୍ତୁ ମୋର ଲେଖା ହେଇଛି, ତୁମେ ପୁଣି ଆମେ ମୋର ଲେଖିକି ପୁଣି ସେଣ୍ଡ କରିନେବା। ତ ଦେଖିବେ ପୁଣି ଦେଖିବେ କୋହଳରେ ପୁଣି ଆହୁରି ବହୁତ ସାରା ନାଁ ଆସିବ। ତ ଏଇଭଳି ଭାବରେ ଆପଣଙ୍କ ଯେଉଁ ନାମ ଦେଖନ୍ତୁ ପୁଣି ଦେଖ ଆଉ ପଳେଇ ଆସିଲା। ଦେଖନ୍ତୁ ପ୍ରଥମେ ତ ଏଟା ଆସିଥିଲା, ପୁଣି ବି ଏଟା ଆସିଲା, ଅତୁଲ, ଭାରତ, ଭବିଷ। ଆପଣଙ୍କର ଯେଉଁ ନାମ ଥିବ ସେଇ ନାମ, ଧରାଯାଉ ଆପଣଙ୍କର ଯାହା ବି ଅତୁଲ ଥିବ, ତେବେ 11 ଲେଖିକି କନଫର୍ମ କରିଦେବେ, ତ ଆପଣ ଅତୁଲ ନାମରେ ହେଇଯିବ। ତ ଯଦି ଏମିତି ହେଲାନି ପୁଣି କ'ଣ କରିବେ, ପୁଣି ମୋର କରିବେ। ତ ଆପଣଙ୍କର ଯେଉଁ ନାମ ଆସିବ ସେଇ ନାମ ହିଁ ଆପଣ କ'ଣ କରିବେ, ପଡ଼େ ପୁଣି ଯେପରି ମୋର କରିବେ ଦେଖିବେ ପୁଣି ବି ମଧ୍ୟ ରିପ୍ଲାଏ ଫଟାଫଟ ପୁଣି ପଳେଇ ଆସିବ। ତ ଦେଖନ୍ତୁ ପୁଣି କୋହଳର ନାଁ ପଳେଇ ଆସିଲା, ଧର୍ମେଶ, ଭବଦଲ, ଦିଲୀପ, ଦିନେଶ। ତ ଏଇଭଳି ସମସ୍ତେ ଆପଣ କ'ଣ କରିବେ, ଗୋଟିଏ ପରେ ଗୋଟିଏ କରିଚାଲିଥିବେ। ଯେଉଁ ନାମଟି ଆପଣଙ୍କର ଥିବ, ଧରାଯାଉ ମୋର ଆମେ ମୁଁ ଏକ୍ଜାମ୍ପଲ୍ ଥ୍ରୋରୁ ଦେଖାଇଦେଉଛି, 25ରେ ଧରାଯାଉ ମୋ ନାଁ ଅଛି ଦୀପକ, ତ ମୁଁ ଏଠି କ'ଣ କରିଦେଲି 25 ଟାଇପ୍ କରିନେଲି, ତାପରେ ମୁଁ ମେସେଜ୍ କରିଦେଲି। ଦେଖନ୍ତୁ ପୁଣି ଦେଖିବେ ଆପଣଙ୍କ ସାମ୍ନାରେ କୋହଳରେ ଆସିବ, ତ ଦେଖନ୍ତୁ ଆସିଲା, ୟୁ ହାଭ୍ ସିଲେକ୍ଟେଡ୍ ଦୀପକ ଏଜ୍ ଅନ୍ ଜିଓ ନେମ୍ ଟୁନ୍, ପ୍ଲିଜ୍ ରିପ୍ଲାଏ ୟେସ୍। ଯଦି ଚାହୁଁଛନ୍ତି ତେବେ ଆପଣ କ'ଣ କରିବେ, ଆପଣ 1 ଲେଖିକି ପଠାଇଦେବେ ଅଲ୍ କଲର୍ସ, ତ ମୁଁ 1 ଲେଖିକି ଅଲ୍ କଲର୍ସ ପାଇଁ ପଠାଇଦେଲି। ତ ସିଏ ପୁଣି ଆଉ ଏକ ଆପଣ ମେସେଜ୍ ପଳେଇ ଆସିବ, ଦେଖନ୍ତୁ କୋହଳରେ ଡିଅର୍ କଷ୍ଟମର୍, ତ ମେସେଜ୍ ହେଇଗଲା ବୋଲି। ତ ମେସେଜ୍ଟି କ'ଣ ଆସିଲା ମଧ୍ୟ ଆମେ ଦେଖିନେବା, ଡିଅର୍ କଷ୍ଟମର୍ ୟୁ ହାଭ୍ ରିକ୍ୱେଷ୍ଟ ଟୁ ଆକ୍ଟିଭେଟ୍ ମୋ ଜିଓ ସର୍ଭିସ୍ ଟୁନ୍ ଟୁ କନଫର୍ମ ୱାଇ। ଯଦି ଆପଣ ମୁଁ ଏଇଠି ୱାଇ ଲେଖିକି ମେସେଜ୍ ପଠାଇଦେଉଛି ତେବେ ଦୀପକ ନାମରେ ଏଇ ମେସେଜ୍ଟି ମୋର ସେଭ୍ ହେଇଯାଉଛି। ଯଦି ଆପଣଙ୍କ ନୁହେଁ ତେବେ କିଛି ପଠାଇବା ଦରକାର ନାହିଁ। ତ ମୁଁ ଯଦି ଏଇଠି ୱାଇ ଲେଖିକି ପୁଣି ସେଣ୍ଡ କରିନେବି ତାହେଲେ ମେସେଜ୍ କନଫର୍ମ ମୋର ଏଇ ଦୀପକ ନାମରେ ହେଇଯିବ। କିନ୍ତୁ ମୁଁ ଏଇଠି ପଠାଉନା କାହିଁକି, ଯେହେତୁ ମୋ ନାଁ ଦୀପକ ନୁହେଁ, ତେଣୁକରି ମୁଁ ଜଷ୍ଟ ଆପଣ ଟ୍ରାଏଲ୍ କରି ଦେଖାଇଦେଲି। ତ ଏଇଭଳି ଜରିଆରେ ଆପଣ ନିଜ ନିଜର ମସ୍ତ ଭାବରେ ଲଗାଇ ପାରିବେ। ଦେଖନ୍ତୁ କଳରେ ମଧ୍ୟ ପଳେଇବା ବି ଆସୁଛି, ଦେଖନ୍ତୁ ପୁଣି ଆଉ ଏକ ମେସେଜ୍ ପଳେଇ ଆସିଲା, କହୁଛି କି ହଁ ଯଦି ଆପଣ ଚାହୁଁଛନ୍ତି ଦୀପକ ଲଗାଇବା ପାଇଁ ତେବେ ୱାଇ ଲେଖି ନିଶ୍ଚିତ ଆପଣ ମେସେଜ୍ କରନ୍ତୁ, ତ ମୁଁ ୱାଇ ଲେଖିବା ଦରକାର ନାହିଁ, ନହେଲେ ଆପଣଙ୍କର ସେଟ୍ ହୋଇଯିବ। ତ ବାସ୍ ଏଇ ଥିଲା ଛୋଟିଆ ଟ୍ରିକ୍ଟେ, ଯଦି ଆପଣ ଇଚ୍ଛୁକ ଗୀତ ଲଗାଇବା ପାଇଁ ତେବେ ଫଟାଫଟ ମଧ୍ୟ ଏଇ ଜରିଆରେ ନିଶ୍ଚିତ କରନ୍ତୁ, ଆପଣଙ୍କର ମଧ୍ୟ ସଙ୍ଗସ୍ ମଧ୍ୟ ରେଡ଼ି ହୋଇଯିବ, ନିଜ ନାମ ଟୋନ୍ରେ ଯିଏ କିଏ ଫୋନ୍ କରିବେ ଆପଣଙ୍କର ଲାଗିଯିବ। ତ ଭିଡ଼ିଓକୁ ଫଟାଫଟ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତ ବାବା।